ଜୀବନ ସାଥୀ ପ୍ରକୃତରେ ଜୀବନ ସାଥୀର ଅର୍ଥ କ'ଣ? ଜୀବନ ସାଥୀ କେମିତି ହେବା ଦରକାର? ଆପଣଙ୍କୁ ରିକ୍ୱେଷ୍ଟ ଏ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଦେଖିଲା ପରେ ଆପଣଙ୍କ ମନରେ ଗୋଟିଏ ବି ଡାଉଟ୍ ରହିବନି ଯେ ଜୀବନ ସାଥୀର ମୂଲ୍ୟ କ'ଣ। ଯଦି ଆପଣ ଜୀବନ ସାଥୀ କରିବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଅଲରେଡ଼ି ଜୀବନ ସାଥୀ ଅଛି, ତାହେଲେ ଏହି କେତୋଟି ଗୁଣ ତାଙ୍କ ପାଖରେ ଅଛି କି ନାହିଁ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖ ଆଉ ନିଜକୁ ଫିଲ୍ କର। ଜୀବନ ସାଥୀର ମାନେ କ'ଣ ଜାଣନ୍ତି? ଜୀବନର ପ୍ରତ୍ୟେକ ମୋମେଣ୍ଟରେ, ପ୍ରତ୍ୟେକ କ୍ଷଣରେ ତୁମ ସାଥ ଦେଉଥିବା ମଣିଷ ହେଉଛି ଜୀବନ ସାଥୀ। କେବଳ ଯେ ତୁମେ ସଫଳତା ପାଇଛ କିମ୍ବା ସକ୍ସେସ୍ ହେଇଛ, ସେତେବେଳେ ଯଦି ଜୀବନ ସାଥୀ ସାଥ ଦେବ ତାକୁ ଜୀବନ ସାଥୀ କୁହନ୍ତି। କଥାରେ ଅଛି, ପ୍ରକୃତ ବନ୍ଧୁ ବିପଦ ବେଳେ ହିଁ ଦେଖାଯାଆନ୍ତି। ସେଇଭଳି ଜୀବନ ସାଥୀ ସବୁ ଦୁଃଖ ସୁଖରେ ତୁମ ସାଥରେ ଥିବ, ତୁମକୁ ସପୋର୍ଟ ଦେଉଥିବ, ତୁମକୁ ସବୁବେଳେ ତୁମ ପଛରେ ଠିଆ ହେଇଥିବ ଆଉ କିଏ ଆଗକୁ ବଢ଼ିବା ପାଇଁ ପୁଶ୍ କରୁଥିବ ବା ଠେଲୁଥିବ। ତ ଏମିତି ଜୀବନ ସାଥୀ ହେବା ଦରକାର ନା ଏମିତି ଜୀବନ ସାଥୀ ହେବା ଦରକାର ଯେ ତୁମ ସହ ଇଚ୍ ମୋମେଣ୍ଟରେ ତୁମକୁ ଡିଷ୍ଟ୍ରାକ୍ସନ୍ କରୁଥିବ, ତୁମକୁ ସ୍ୟାଡ଼୍ ଫିଲ୍ କରୁଥିବ, କେବେ ବି ତୁମେ ଏକ ବୋଲି ଫିଲ୍ କରିପାରିନଥିବ। ଏଭଳି ଜୀବନ ସାଥୀଠୁ ଯେତେ ଜଲ୍ଦି ପାରିବେ ସେତେ ଜଲ୍ଦି ଦୂରାନ୍ତୁ। ଜୀବନ ସାଥୀ ଏମିତି ଖୋଜନ୍ତୁ ଯିଏକି ତୁମକୁ ସବୁବେଳେ ଆଗକୁ ଉଠିବା ପାଇଁ ପ୍ରୋତ୍ସାହ କରୁଥିବ, ନା କି ତୁମ ଗୋଡ଼ ଧରି ପଛକୁ ଟାଣୁଥିବ। ପ୍ରତ୍ୟେକ ସମୟରେ ତୁମକୁ ଆଗକୁ ବଢ଼ିବା ପାଇଁ ସାହସ ଧୈର୍ଯ୍ୟ ଦେଉଥିବ ଏବଂ ଏମିତି କିଛି କଥା କହି ମୋଟିଭେଟ୍ କରାଉଥିବ ଯେ କି ସବୁବେଳେ ଫିଲ୍ ହେଉଥିବ, ହଁ କେହି ଜଣେ ମୋ ପଛରେ ଅଛି। ସେକେଣ୍ଡ ପଏଣ୍ଟ, ଜୀବନ ସାଥୀ ଏମିତି ଖୋଜ ଯେ କି ତୁମେ କେବେ ବି ଫିଲ୍ ହେବନି ଯେ ସେ ଝିଅ ଅଲଗା କିମ୍ବା ସେ ପୁଅ ଅଲଗା। ସବୁବେଳେ ଏଇ ଫିଲ୍ଟା ଆସୁଥିବ ଯେ ଆମେ ଦୁଇ ଜଣ ଏକ, ଆମେ ଦୁଇ ଜଣଙ୍କର ଥଟ୍ ପ୍ରୋସେସ୍ ଗୋଟେ। ଯାହା ବି ଡିସିଜନ୍ ନେବୁ ଲାଇଫ୍ରେ ଚିନ୍ତା କରି ମ୍ୟୁଚୁଆଲ୍ ଡିସ୍କସନ୍ କରିକି ଆଗକୁ ବଢ଼ିବୁ, ନା କି ଏମିତି ଲାଇଫ୍ ପାର୍ଟନର୍ ଯେ କି ତୁମେ ଗୋଟେ କଥା ଡିସ୍କସ୍ କରୁଥିବ, ସେ ଆଉ ଗୋଟେ କଥା ଡିସ୍କସ୍ କରୁଥିବ, ତୁମର କୌଣସି କଥାରେ ତୁମ ସହ ସହମତ ନଥିବ। ସେଥିପାଇଁ ଏଭଳି ଲାଇଫ୍ ପାର୍ଟନର୍ କରନ୍ତୁନି ଯେ କି ତୁମକୁ ଅଲଗା ଫିଲ୍ କରୁଥିବ କି ତୁମେ ଅଲଗା ମୁଁ ହିଁ ଅଲଗା। ଏମିତି ଲାଇଫ୍ ପାର୍ଟନର୍ ଖୋଜ ଯେ କି ତୁମକୁ ଇଚ୍ ମୋମେଣ୍ଟ, ଇଚ୍ ସେକେଣ୍ଡରେ ଫିଲ୍ କରୁଥିବ ଯେ ୱି ଆର୍ ୱାନ୍, ଆମେ ଦୁଇ ଜଣ ଗୋଟେ। ତୁମକୁ ପ୍ରତ୍ୟେକ କ୍ଷେତ୍ରରେ ତା ପାରୁ ପର୍ଯ୍ୟନ୍ତ ତୁମକୁ ସାହାଯ୍ୟ କରୁଥିବ। ତୁମେ ଏକଥା ମଧ୍ୟ କେବେ ଭାବନ୍ତୁ ନାହିଁ ଯେ ମୋତେ ସେ ଲକ୍ଷାଧିକ ଟଙ୍କା ଦେବ ଦେନେ ଯାଇକି ମୋ ଲାଇଫ୍ ପାର୍ଟନର୍ ହେବ। ଏବେ ତୁମକୁ ଉଦାହରଣ ଦେଉଛି, ଏ କଥାକୁ ଭଲସେ ଧ୍ୟାନ ଦେଇ ଶୁଣ, ତାପରେ ମୋ କଥାର ପ୍ରକୃତ ମୂଲ୍ୟ ବୁଝିପାରିବ। ମନେ କରାଯାଉ ଗୋଟେ ଷ୍ଟୁଡେଣ୍ଟସ୍ ଲାଇଫ୍ରେ ଦୁଇ ପୁଅ ଝିଅଙ୍କ ଭିତରେ ଭଲ ପାଇବା ଷ୍ଟାର୍ଟ ହେଲା। ଓକେ, ତ ସେହି ସମୟରେ ଯଦି ସେ ପୁଅ ହେଉ କିମ୍ବା ଝିଅ ହେଉ, ତା'ର ଷ୍ଟ୍ରଗଲ୍ ପିରିୟଡ଼ ନ ଦେଖି ସେ କହିବ ତୁ ଷ୍ଟ୍ରଗଲ୍ କରୁଛୁ, ମୁଁ ରିଲେସନ୍ ରଖିବା ଚାହୁଁ, ତ ସେଭଳିଆ ଲାଇଫ୍ ପାର୍ଟନର୍ ତୁମେ ଚୁଜ୍ କରିବ? କାହିଁକିନା ସଫଳତା ପରେ ଆଜି ନାହିଁ କାଲି ତ ତୁମେ ସଫଳ ହେବନି ସୁନିଶ୍ଚିତ। କାହିଁକିନା ଦିନ ହେଇଛି ମାନେ ରାତି ହେବ, ରାତି ହେଇଛି ମାନେ ଦିନ ହେବ। ତୁମେ ତ ସଫଳ ସୁନିଶ୍ଚିତ ହେବ, ଏଥିରେ ନୋ ଡାଉଟ୍। ସମୟ ସମସ୍ତଙ୍କୁ ବଦଳିଛି। ତ ଠିକ୍ ସେଇଭଳି ଯଦି ସେହି ଷ୍ଟ୍ରଗଲିଂ ପିରିୟଡ଼ରେ ଯଦି ସେ ପୁଅ ହେଉ କିମ୍ବା ଝିଅ ହେଉ ଯଦି ପଦୁଟିଏ କଥା କହିଥାନ୍ତା କିମ୍ବା ପୁଶ୍ କରିଥାନ୍ତା କି ଆଇ ଏମ୍ ୱିଥ୍ ୟୁ, ମୁଁ ତୋ ସହ ଅଛି ଇଚ୍ ମୋମେଣ୍ଟ ଇଚ୍ ସେକେଣ୍ଡରେ, ତୁ ଆଗକୁ ବଢ଼ିଚାଲ, ଲାଇଫ୍ରେ କିଛି କରିବା, ଆଗକୁ ବଢ଼ିଲା ପରେ ହିଁ ଆମେ ମ୍ୟାରେଜ୍ କରିବା କିମ୍ବା ଯାହା କିଛି କରିବା। ଯଦି ସେଇ କ୍ଷଣରେ ତୁମକୁ ଡିପ୍ରେସନ୍ ଫିଲ୍ କରିବ କିମ୍ବା ତୁମର କୌଣସି କଥାରେ ମ୍ୟୁଚୁଆଲ୍ ରହିବ ନାହିଁ, ତୁମ ସବୁବେଳେ ଝଗଡ଼ା ଝାଣ୍ଟି ଆଉ ସବୁବେଳେ ନିଜକୁ ରିଗ୍ରେଟ୍ ଫିଲ୍ କରୁଥିବ, ତ ସେଭଳି ଲାଇଫ୍ ପାର୍ଟନର୍ଠୁ ଯେତେ ଜଲ୍ଦି ପାରିବେ, ମାନୁଛି କଷ୍ଟ ହେବ, ବ୍ରେନ୍କୁ କଷ୍ଟ ହେବ, କିନ୍ତୁ 6 ମାସ ପରେ ଅଟୋମେଟିକ୍ ଠିକ୍ ହେଇଯିବ।
ତ ସେଭଳି ଲାଇଫ୍ ପାର୍ଟନର୍ଠୁ ସେଭଳି ଜୀବନସାଥୀଠୁ ଯେତେ ଜଲ୍ଦି ଯେତେ ଶୀଘ୍ର ପାରିବେ ଦୂରେଇ ଯାଆନ୍ତୁ। ଏଭଳି ଜୀବନସାଥୀ ଖୋଜନ୍ତୁ ଯେ କି ଜୀବନର ପ୍ରତ୍ୟେକ ମୁମେଣ୍ଟରେ ପ୍ରତ୍ୟେକ କ୍ଷେତ୍ରରେ ତୁମ ସହ ସାଥ ଦେଉଥିବ ଆଉ ତୁମକୁ ତା ପାରୁ ପର୍ଯ୍ୟନ୍ତ ଅନୁସାରେ ତୁମକୁ ସାହାଯ୍ୟ କରୁଥିବ। ଏହି ଉଦାହରଣ ଦେଲି ଯେ ଷ୍ଟୁଡେଣ୍ଟସ୍ 2 ଜଣ ପୁଅ ଝିଅ ଅଛନ୍ତି, ଯଦି ସେଇ ଜାଗାରେ ପୁଅ ଆଶା କରିବ କିମ୍ବା ଝିଅ ଆଶା କରିବ ମୋତେ ତୋ ପାଖରୁ 1 ଲାଖ କିମ୍ବା 1 ଲକ୍ଷ ଟଙ୍କା ଦରକାର, କେବେ ବି ସେ ଏଫୋର୍ଡ଼ କରିପାରିବ କି? ତ ସେଇ କଥାଟା ବୁଝିବା ଦରକାର ଯେ ସେ ଏବେ ଷ୍ଟ୍ରଗଲିଂ ପିରିୟଡ଼ରେ ଅଛି, ତା ପାରୁ ପର୍ଯ୍ୟନ୍ତ ଅନୁଯାୟୀ 500, 1000, 300, 200 ଯେତେ ପାରିବ ଦେବା ଦରକାର। ନା କି ତୁମେ ଜିଦ୍ ଧରିବ ମୋତେ ଦରକାର, ଏତେ ଦରକାର, ସେତେ ଦରକାର। ସେଭଳି ଲୋକଙ୍କଠୁ ଦୂରେଇ ଯାଆନ୍ତୁ। ଏଭଳି ଲୋକ କେବଳ ସ୍ୱାର୍ଥ ପାଇଁ ତୁମ ସହ ବନ୍ଧୁ ବାନ୍ଧନ୍ତି ଏବଂ ଜୀବନସାଥୀ ହେବାକୁ ଟ୍ରାଏ କରନ୍ତି, ବାହାନା କରନ୍ତି। ଏଭଳି ଜୀବନସାଥୀ ଖୋଜ ଯେ କି ଛୋଟ ଛୋଟ ଜିନିଷରେ ମଧ୍ୟ ତୁମ ଖୁସି ହେଉଥିବ। ଛୋଟ ଗୋଲାପ ଗୁଡ଼ିଏ ଛୋଟ କଥାରେ ତୁମକୁ ଦେଖିକି ଯେ ଖୁସି ଫିଲ୍ କରୁଥିବ। କାହିଁକିନା ମେଟେରିଆଲ୍ସିଂ ଜିନିଷପତ୍ରରେ ଭଲ ପାଇବା ନଥାଏ, ସେ ଆଜି ଅଛି କାଲି ନଥିବ। କିନ୍ତୁ ଯେଉଁ ଅନ୍ତରାତ୍ମା ଭଲ ପାଇବା 2 ଜଣ ଗୋଟେ ହେବା ସେଇଟା ବହୁତ କମ୍ କ୍ଷେତ୍ରରେ ଦେଖାଯାଏ। ଏବେ ତୁମ ଚଏସ୍, ତୁମ ଜୀବନସାଥୀ କେମିତି ଖୋଜିବ, କ'ଣ ଖୋଜିବ। ତ ଫ୍ରେଣ୍ଡସ୍, ମୋ ଆଶା ତୁମକୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ଦୟାକରି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଯାହା ବି ଭିଡ଼ିଓ ନେକ୍ସଟ ହେବ ମୋତେ ତଳେ କମେଣ୍ଟ କରନ୍ତୁ। ଆଜି ପାଇଁ ଏତିକି, ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଖୁସିରେ ରୁହନ୍ତୁ। ଧନ୍ୟବାଦ।